ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ସମସ୍ତ ସମ୍ପର୍କ ଠାରୁ ସବୁଠୁ ନିଆରା ଆଉ ଭିନ୍ନ ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଯେତେ ବି ରାଗ ରୁଷା ଅଭିମାନ ଥାଉ ନା କାହିଁକି, ନିମିଷକେ ତାହା ହସ ଖୁସିରେ ପରିଣତ ହୋଇଥାଏ। ଆଉ ଏ ସମ୍ପର୍କ ହେଉଛି ରକ୍ଷାବନ୍ଧନର ସମ୍ପର୍କ, ଯେଉଁଠି ଘାତ ପ୍ରତିଘାତରେ ସେ ତା'ର ଭଉଣୀକୁ ସମସ୍ତ ପରିସ୍ଥିତିରେ ରକ୍ଷା କରିଥାଏ। ହଁ ଆଜ୍ଞା, ସେଇ ପବିତ୍ର ସମ୍ପର୍କ ଆଉ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ଖାସ୍ କବିତା ଆପଣମାନଙ୍କ ପାଇଁ। ରାକ୍ଷୀ ପୂର୍ଣ୍ଣିମାକୁ ଚାତକ ପରିକା ଥାଏ ଭଉଣୀ ଅନେଇ, ଅତି ସରଗରେ ରେଶମୀ ଡୋରିରେ ରାକ୍ଷୀକୁ ଦବ ପିନ୍ଧେଇ। ପୂଜା ଥାଳି ଧରି ପୂଜିବ ଭାଇକୁ କରି ମଙ୍ଗଳ କାମନା, ସୁରକ୍ଷା ଘେରରେ ରଖିବ ତା ଭାଇ, ସୁରକ୍ଷା ଘେରରେ ରଖିବ ତା ଭାଇ, ଭୋଗିବ ନାହିଁ ଯନ୍ତ୍ରଣା। ସ୍ନେହ ସୂତାରେ ମମତାର ମାଳି ଦେଇଛି ବାନ୍ଧି ମୁଁ ହାତରେ ତୋର, ମନେ ରଖିଥିବୁ ଭୁଲି ନ ଯିବୁ, ରେଶମୀ ଡୋରିକୁ ନ କରି ପର। ଆସିଥାଏ ଯେବେ ରାକ୍ଷୀ ପୂର୍ଣ୍ଣିମା, ଅନ୍ତର ଖୋଜେ ଭାଇକୁ, ସମ୍ପର୍କ ଡୋରରେ ବାନ୍ଧି ଦେଇ ତୁହି ଈଶ୍ୱରଙ୍କୁ ସାକ୍ଷୀ ରଖୁ। ମନରେ ଯେତେ ଥିଲେ ବି ଥାଉ ରାଗ ରୁଷା ଅଭିମାନ, ଭୁଲି ଯାଆନ୍ତି ତ ଭାଇ ଭଉଣୀ ସବୁ କଥା ସେଇଦିନ, ସବୁ କଥା ସେଇଦିନ, ସବୁ କଥା ସେଇଦିନ।